ଜାଣିଲୁ, ମାସେ ହେଲାଣି ମୁଁ ଗୋଟେ ଫେସବୁକ୍ ଖୋଲିଛି, ଗୋଟେ ଫୋନଟା ଆଣିଥିଲି। ଲୋକମାନେ ଫୋନ ଧରି କଣ ନଷ୍ଟ ହଉଛନ୍ତି, କେତେ ଭଲ ହଉଛନ୍ତି। ଯିଏ ଠିକ ଭଲ ୟୁଜ କରିପାରିଲା ଭଲ ହେଲା, ଯିଏ ବେକାର ଜିନିଷ କଲା ବ୍ୟବହାର କଲା ସେ ବେକାର ହେଲା। ମୁଁ ଭାବିଥିଲି ମୋର କିଛି ନହେଲା ନାହିଁ, କିଛି ଗୋଟେ ଭଲ କାମଟା କରିକି ମୋ ପିଲାକୁ ପାଠ ସାଠ ପଢେଇକି ମଣିଷ କରିବି, କିଛି ହେଇପାରିଲାନି। ସେ ଫୋନଟାରେ ନା ଟିକେ ଲାଇକ୍, ନା ଟିକେ କମେଣ୍ଟ, ନା ଟିକେ ଫଲୋ, କିଛି ଆସୁନି। କାହିଁକି ସେ ସତ୍ୟାନ ସେ ଫୋନଟା ରଖିବି, ଆଜି ତାକୁ ପିଟି ଆଣିବି। କୁଆଡେ ଗଲା ସେ ଫୋନଟା? ଭାଇ ଏଇଠି ରଖିନେଇଛି ସେ ଫୋନଟା। ଆଜି ଏ ଫୋନକୁ ପିଟି ଏମିତି ଭାଙ୍ଗିଲା ହବ ନା ସକାଶୀ ପିଟି ଆଣିବି। ଆଜି ଏଇଟା ମୁଁ ପିଟି ଆଣିବି। ମୋର କିଛି ଗୋଟେ ଫଲସ ବଢୁନି, ଏଟା କାହିଁକି ରଖିବି? ନ ପାଇବି କାହିଁକି ଏଟାକୁ ରଖିବି?